ଆମେ ତମକେ ମୁଇଁ ବୁଧବାର ଦିନେ ଡିସଚାର୍ଜ କରିଦେବି କହିଲେ ହଁ ସେନୁ ନି କଲେ ଆଉ ସେନୁ ଆମର ବାବୁ କହିଲା ଯେ ଆଜ୍ଞା ଡିସଚାର୍ଜ ପରେ କରୁଛ ବୋଲିକିରି କହିଲା ଆଉ ଦୁଇଥର କେତେ ସେ ତାଙ୍କର ଆସିଷ୍ଟାଣ୍ଟ କି କାଣା ନେଇଥି ସଙ୍କେ ସେମାନେ କହିଲେ ଆଉ ସେ ଯେନ୍ ଇ ଡକ୍ଟର କେନ୍ ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେ ଥିଲେ କେନେ ଯେ ମୁଇଁ ଜାଣିନି ହେଲେ ସେନୁ ଇ ତାଙ୍କର ଆସିଷ୍ଟାଣ୍ଟ କହିଲେ ଯେ ଆ ତୁମର ଯୋଶୀ ପାରଜୋଶୀ ଆଇଛନ୍ ଯାଅ କହିଲେ ବେ ମୋର ଆସିବାରକେ ଆଜ୍ଞା ମୋର ବାବୁକେ ପୁରା କଷି କଷି ଦୁଇ ଥାପଡ଼ ବଜେଇ ଦେଇଥିଲେ ଇ ପାରଜୋଶୀ ଇଟା ସେ ଯେନ୍ ହେ ନରସିଂହ ହଁ ସେ କାଉଣ୍ଟର ଠାନେ ସଭେ ସମସ୍ତେ କେତେନି କେତେ ଲୋକ ଦେଖୁଥିଲେ ସେ ଜାଗାନେ ପିଠି ପକାଲେ ବେଲେ ମୋତେ କହିଲା ବାବୁ ଯେ ଏ ମା ମୋତେ ପିଠି ପକାଲେ ଆଉ ମୁଇଁ କହିଲି ବେଲେ ତମକେ କିଏ କହିଥିଲା ଯେ ଏଇ ଠାକୁ ଆସିଛ କାଁ କରି ଆସିଛ ତମକେ କିଏ ଡାକିଛି କହିକିରି କହିଲେ ଡକ୍ଟର କହିଲେ କି ପିଟି ଆଇଛନ୍ କହିକିରି ମେଡ଼ିକାଲ କଲେଜର ପିଲାମାନଙ୍କେ ଡାକିଦେଲେ ହଁ ପିଟେଇଛନ୍।